ବଡ଼ ବିଗଲ ବସ୍ତୁ ହ୍ୟାଲୋ ପିଲାମାନେ ମୁଁ ହେଉଛି ଶୁଆ ଏ ପାଠରେ ତୁମକୁ ସ୍ଵାଗତ ଆସ ଜାଣିବା ଏ ପାଠରୁ ଆମେ କ'ଣ ଶିଖିବା ଛୋଟ ଓ ବଡ଼ ଜିନିଷ ଗୁଡ଼ିକୁ ଚିହ୍ନିବା ସବୁଠାରୁ ଛୋଟ ଓ ସବୁଠାରୁ ବଡ଼ ଜିନିଷକୁ ଚିହ୍ନିବା ଆଜି ସ୍କୁଲ ତରଫରୁ ଛୋଟୁ ସ୍କୁଲ ପାଖ ଜଙ୍ଗଲକୁ ବୁଲିବାକୁ ଯାଇଛି ଏବଂ ତାକୁ ହୋମ୍ୱାର୍କ ମିଳିଛି ଯେ ତା ନୋଟବୁକ୍ରେ ଜଙ୍ଗଲରୁ ଆଣିଥିବା କିଛି ଜିନିଷ ଲଗେଇବାକୁ ପଡ଼ିବ ଛୋଟୁ ଜଙ୍ଗଲରୁ ଦୁଇଟି ଫୁଲ ଦୁଇଟି ପତ୍ର ଏବଂ ଦୁଇଟି ପକ୍ଷୀ ପର ନେବ ବୋଲି ଭାବିଲା ଜଙ୍ଗଲରେ ବୁଲିବା ସମୟରେ ଛୋଟୁ ଗଛ ତଳେ ବହୁତ ଫୁଲ ପଡ଼ିଥିବାର ଦେଖିଲା ଛୋଟୁ ସେଥିରୁ ଦୁଇଟି ଫୁଲ ଉଠାଇ ଆଣିଲା ଆରେ ଏଗୁଡ଼ିକ ବହୁତ ସୁନ୍ଦର ଫୁଲ ମୁଁ ଦୁଇଟି ଫୁଲ ନେଇଯାଏ ଗୋଟେ ଛୋଟ ଫୁଲ ଆଉ ଗୋଟେ ବଡ ଫୁଲ ଟିକେ ଆଗକୁ ଯିବା ପରେ ଛୋଟ ଗଦାୟ ପତ୍ର ଦେଖିବାକୁ ପାଇଲା ସେଥିରୁ ସେ ଦୁଇଟି ପତ୍ର ଉଠାଇ ରଖିଲା ଗୋଟେ ବଡ ପତ୍ର ଗୋଟେ ଛୋଟ ପତ୍ର ଚାଲୁ ଚାଲୁ ସେ ଗୋଟିଏ ଗଛ ପାଖରେ ପହଞ୍ଚିଲା ଯେଉଁଥିରେ ଅନେକ ପକ୍ଷୀ ପଶିଥିଲେ ସେହି ଗଛ ତଳେ ସେହି ପକ୍ଷୀ ମାନଙ୍କର ପର ପଡିଥିଲା ଛୋଟ ସେଥି ମଧ୍ୟରୁ ଦୁଇଟି ପର ନେବାକୁ ଠିକ କଲା ଗୋଟିଏ ଛୋଟ ପର ଆଉ ଗୋଟିଏ ବଡ ପର ମତେ ଫୁଲ ପତ୍ର ଆଉ ପରଗଲା ଏବେ ମୁଁ ଘରକୁ ଯାଇ ମୁଁ ନୋଟବୁକ୍ ରେ ଏଇ ଗୋଡ଼ିକୁ ଲଗେଇବି ଛୋଟୁ ଘରେ ପହଞ୍ଚିବା ପରେ

ଆଉ ଏହି ବଡ଼ ଫୁଲକୁ ଏଠି ଏବେ ଏହି ପର ଗୁଡ଼ିକର ପାଳି ଏଇଠି ରଖିଛି ଦୁଇଟି ପକ୍ଷୀ ପରପାରିବ କି ଏହି ପର ଦୁଇଟିରୁ କେଉଁଠି ଛୋଟ ତୁମେ ଠିକ ଭାବିଛ ପିଲାମାନେ ଏଇଠି ଛୋଟ ପର ମୁଁ ଏଇଠି ଛୋଟ ପର ଆଉ ବଡ ପରକୁ ଏଇଠି ଲଗାଇ ଦେବି ଆରେ ବା ମୋର ପୁରା ହୋମୱାର୍କ ସରିଯାଇଛି ପିଲାମାନେ ତୁମେ ଦେଖିଲ ଯେ ଛୋଟ କିପରି ବଡ଼ ଆଉ ଛୋଟ ଜିନିଷକୁ ଚିହ୍ନି ନୋଟବୁକ୍ରେ ଲଗାଇଲା ଏଇଠି ଛୋଟ ପତ୍ର ଆଉ ଏଇଟି ବଡ଼ ପତ୍ର ଏଇଟି ଛୋଟ ପର ଜଙ୍ଗଲରେ ଏକ ନୂଆ ସାଇକେଲ ଦୋକାନ ଖୋଲା ହେଇଛି ସବୁ ପଶୁ ବହୁତ ଉତ୍ସାହିତ ଅଛନ୍ତି ହାତୀ ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷା ତିନିହେଁ ଦୋକାନରୁ ସାଇକେଲ କିଣିବାକୁ ପହଞ୍ଚିଲେ ପିଲାମାନେ ଏ ହେଉଛି ସେମାନଙ୍କର କିଣିଥିବା ସାଇକେଲ ତୁମେ କ'ଣ କେଉଁ ସାଇକେଲ କାହାର କହିପାରିବ ଏହା ହେଉଛି ସବୁଠାରୁ ବଡ଼ ସାଇକେଲ ଏହା ହାତୀର କାରଣ ତିନୋଟି ପ୍ରାଣୀ ମଧ୍ୟରେ ହାତୀ ସବୁଠାରୁ ବଡ଼ ତେବେ ପିଲାମାନେ ତୁମେ କହିପାରିବ କେଉଁଟି ଗୁଣ୍ଡୁଚି ମୂଷାର ସାଇକେଲ ହଁ ପିଲାମାନେ ତୁମେ ଠିକ ଭାବିଥିଲ ସେହି ତିନୋଟି ପଶୁ ମଧ୍ୟରେ ଗୁଣ୍ଡୁଚି ମୂଷା ସବୁଠାରୁ ଛୋଟ ତେଣୁ ତା ସାଇକେଲ ମଧ୍ୟ ସବୁଠାରୁ ଛୋଟ ଏହାର ଅର୍ଥ ଗୁଣ୍ଡୁଚି ମୂଷାକୁ ସବୁଠୁ ଛୋଟ ସାଇକେଲ ମିଳିବ ଆଉ ଏହି ସାଇକେଲ ହେଉଛି ମାଙ୍କଡ଼ର ତେବେ ପିଲାମାନେ ହାତୀ ହେଉଛି ତିନି ସାଙ୍ଗମାନଙ୍କ ମଧ୍ୟରେ ସବୁଠାରୁ ବଡ଼

ଓ ବଡ଼ ବସ୍ତୁ ଚିହ୍ନଟ କରିବାର ଆଉ କିଛି ଉଦାହରଣ ଦେଖିବା ତେବେ ସେ ପର୍ଯ୍ୟନ୍ତ ବାଏ ପିଲାମାନେ